ଅଲ୍ ପୁରାଣ ଷ୍ଟୋରି। ଚିନ୍ତା କର ଏବଂ ଧନୀ ହୁଅ। ପ୍ରଭୃତି କମର ଲକ୍ଷଣ। ଏହି ଉପଶୀର୍ଷକରେ ସେହି ଶତ୍ରୁର ବିବରଣୀ ଦିଆଯାଇଛି ଯାହା ଆପଣ ଓ ଆପଣଙ୍କ ବାଞ୍ଛିତ ଉପଲବ୍ଧି ମଝିରେ ଜିଦ୍ କରି ଠିଆ ହୁଏ। ତାହାକୁ ଚିହ୍ନନ୍ତୁ ଏବଂ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 1, ଆପଣଙ୍କ ସ୍ପଷ୍ଟ ଉଦ୍ଦେଶ୍ୟ ଚିହ୍ନି ନ ପାରିବା। ନମ୍ବର 2, ବିଶିଷ୍ଟ ଜ୍ଞାନ ପ୍ରାପ୍ତ ଯୋଗୁଁ ଟାଳଟୁଳ କରିବା ପ୍ରବୃତ୍ତି। ନମ୍ବର 3, ବିଶିଷ୍ଟ ଜ୍ଞାନ ପ୍ରାପ୍ତ କରିବା ହେତୁ ଅରୁଚି ଓ ଆଳସ୍ୟ। ନମ୍ବର 4, ଅନିର୍ଣ୍ଣୟର ସମସ୍ୟା ବା ନିର୍ଣ୍ଣୟ ନ ଦେଇ ପାରିବାର ସମସ୍ୟା ପଳାୟନର ପ୍ରବୃତ୍ତି। ନମ୍ବର 5, ପରିଶ୍ରମ ଦ୍ୱାରା ପ୍ରାପ୍ତ କରାଯାଇଥିବା ଅନ୍ୱେଷଣ ଉଚିତ ନିଷ୍କର୍ଷ ଦ୍ୱାରା କାମ କରିବାର ପ୍ରଣାଳୀ। ନମ୍ବର 6, ଶୀଘ୍ର ସନ୍ତୁଷ୍ଟ ହେବାର ପ୍ରବୃତ୍ତି। ପ୍ରଥମରୁ ବି ଲେଖାଯାଇ ସାରିଛି, ଏହା ଏକ ବଡ଼ ଭୁଲ ପ୍ରବୃତ୍ତି। ଏହାକୁ ଦୂର କରିବାର ଯେତେ ଦୂର ସମ୍ଭବ ଚେଷ୍ଟା କରିବା ଉଚିତ। ନମ୍ବର 7, ଉଦାସୀନତା। ଏହା ବି ପଳାୟନ ପ୍ରବୃତ୍ତିର ଏକ ପ୍ରାରମ୍ଭିକ ଲକ୍ଷଣ ଅଟେ। ନମ୍ବର 8, ଅନ୍ୟ ଉପରେ ଦୋଷ ଦେବାର ସ୍ୱଭାବ। ଏପରି ଲୋକ ପ୍ରାୟତଃ ପ୍ରତିକୂଳ ପରିସ୍ଥିତିକୁ ଅପରିହାର୍ଯ୍ୟ ମାନି ନିଅନ୍ତି। ଏହାର କୌଣସି ପ୍ରତିକାର ହୋଇ ନପାରେ। ନମ୍ବର 9, ଇଚ୍ଛାର କମଜୋରି। ଉଦ୍ଦେଶ୍ୟର ସଠିକ ନିର୍ବାଚନ କରାଯାଇ ନାହିଁ। ନମ୍ବର 10, ପ୍ରଥମ ହାର ବା ଧକ୍କା ଦ୍ୱାରା ଛାଡ଼ି ପଳାଇବାର ଆତୁରତା। ଏହାର କାରଣ ଆଗକୁ ଭୟ ସମ୍ବନ୍ଧୀ ଅଧ୍ୟାୟରେ ଦେଖନ୍ତୁ। 11, ବିଚାର ଗ୍ରହଣ ନ କରିବାର ଆତୁରତା। ସୁଯୋଗ ନ ଛାଡ଼ିବାର କାମନା। 12, କେବଳ ମାତ୍ର କାମନା କରିବା, ଏଥି ସମ୍ବନ୍ଧିତ କୌଣସି ଦୃଢ଼ ଇଚ୍ଛାରେ ଅନୁପସ୍ଥିତ ହେବା। 13, ବ୍ୟବସ୍ଥିତ ଯୋଜନାର ଅଭାବ। 14, ଧନ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ପରିଶ୍ରମ କରିବା ପରିବର୍ତ୍ତେ ଗରିବୀ ସହିତ ରାଜିନାମା କରି ନିଜ ଦୁର୍ଭାଗ୍ୟକୁ ତିରସ୍କାର କରି ସମୟ କାଟିବା। 15, ଧନ ସମ୍ପଦ ପାଇଁ ସବୁବେଳେ ସରୁଗଳି ଖୋଜିବା ଏବଂ କେବେ ବି ସିଧା ରାସ୍ତାରେ ଧନ ଅର୍ଜନ ପାଇଁ ଚେଷ୍ଟା ନ କରିବା। ଏପରି ଲୋକ ପ୍ରାୟତଃ ଜୁଆ, ଲଟାରୀ, ସଟ୍ଟା, ଘୋଡ଼ା ଦୌଡ଼ ଇତ୍ୟାଦିର ଆକର୍ଷଣରେ ନିଜର ସବୁକିଛି ହରାଇ ଦିଅନ୍ତି। 16, ଆଲୋଚନାର ଭୟ। ଏପରି ଲୋକ ଅନ୍ୟମାନେ କ'ଣ କହିବେ ଚିନ୍ତାରେ ଡୁବି ରୁହନ୍ତି ଏବଂ ନିଜର ଇଚ୍ଛା ପ୍ରାପ୍ତ କରି ପାରନ୍ତି ନାହିଁ। ବସ୍ତୁତଃ ଏହି ଭୀରୁ ସ୍ୱଭାବ ଅଧ୍ୟବସାୟକୁ ସର୍ବାଧିକ କମଜୋର କରେ। କାମ ଆରମ୍ଭ କରିବାର ଭୟ ଏବଂ ସେଥିରେ ଅସଫଳତାର ଭୟ ଏପରି ଲୋକଙ୍କୁ କାମ କରିବାକୁ ଦିଏ ନାହିଁ। ଆଲୋଚନାର ଭୟ ଏପରି ଏକ ଭାବ ଅଟେ ଯାହା ବଡ଼ରୁ ବଡ଼ ଇଚ୍ଛାକୁ ନାଶ କରିଦିଏ। ଏପରି ଲୋକ ଅନ୍ୟକୁ ନିଜ ଉପରେ ପ୍ରଭାବ ପକାଇବାକୁ ଖୋଲା ଛାଡ଼ି ଦିଅନ୍ତି ଏବଂ ସେମାନଙ୍କ ପ୍ରଭାବ କାରଣରୁ ଆପଣା ମନ ମୁତାବକ ଅବସର ପ୍ରାପ୍ତ କରି ପାରନ୍ତି ନାହିଁ। ସତ କହିଲେ ଏହି ଲୋକ ବହୁତ କିଛି ଅର୍ଥରେ ପ୍ରତିକ୍ରିୟାଶୀଳ ଅଟନ୍ତି। ଏମାନଙ୍କ କାମର ଆଧାର କିଛି ପ୍ରତିକ୍ରିୟା ହୋଇଥାଏ। ମୁଁ ନିଜର ଉଦାହରଣ ଦେଉଛି। ଯେତେବେଳେ ଏଣ୍ଡ୍ରିୟ କାର୍ନେଗୀ ଉପଦେଶ ଦେଲେ ଯେ ଏହି କାମରେ ମୁଁ ନିଜର 20 ବର୍ଷ ଲଗାଏ, ମୋର ବି ପ୍ରଥମ ବିଚାର ଥିଲା ଲୋକେ କ'ଣ କହିବେ। ମୁଁ ଏପରି କାର୍ଯ୍ୟ ଆଗରୁ କରି ନଥିଲି। ମୋ ଦିମାଗ ତୁରନ୍ତ ତାଙ୍କୁ ନା କହିବାକୁ ଲାଗିଲା, ତୁମେ ଏପରି କରିପାରିବ ନାହିଁ। ଏଥିରେ ବହୁତ ସମୟ ଓ ପରିଶ୍ରମ ଦରକାର ହେବ। ଏସବୁ କରିବେ ତ କିପରି ରୋଜଗାର କରିବେ? କିପରି ନିଜର ଭରଣପୋଷଣ କରିବେ? କେହି ଜଣେ କେବେ ପ୍ରଥମରୁ ଏ ପ୍ରକାର ସଫଳତାର ବ୍ୟବସ୍ଥିତ ରାସ୍ତା ତିଆରି କରିବାର କେବେ ଚେଷ୍ଟା କରିଛି? ତୁମେ କିପରି ଭାବୁଛ ଯେ ଏ କାମ ତୁମେ କରିପାରିବ? ଏହିପରି ଅନେକ ହତୋତ୍ସାହିତ କରିବା ବିଚାର ମୋ ଦିମାଗରେ ଗୁଞ୍ଜରିତ ହେବାକୁ ଲାଗିଲା। ମୋତେ ଲାଗିଲା ସାରା ବିଶ୍ୱ ମୋତେ ହିଁ ଦେଖୁଛି, ମୋତେ ଅପମାନିତ କରିବା ଏବଂ ମୋ ମଜାକ ଉଡ଼ାଇବା ପାଇଁ। ମୋ ପାଖରେ ଏକ ସୁଯୋଗ ଥିଲା
ଏହି ସମ୍ଭାବନାର ଭ୍ରୂଣ ହତ୍ୟା କରିବାର। ପରେ ନିଜର ଅନ୍ୱେଷଣ ସମୟରେ ପାଇଲି ଯେ ଆମର ଅଧିକାଂଶ ବିଚାର ସୃଷ୍ଟି କରିବା ସମୟରେ ମରିଯାଆନ୍ତି, ଯେପର୍ଯ୍ୟନ୍ତ ଆମେ ସେଥିରେ ଆଶାରୂପୀ ପ୍ରାଣବାୟୁ ସଞ୍ଚାର ନ କରିଛେ। ଏଥିପାଇଁ ଯଦି କୌଣସି ବିଚାର ଜନ୍ମ ସମୟରେ ହିଁ ଆଶାରୂପୀ ପ୍ରାଣବାୟୁ ପ୍ରାପ୍ତ ନ କରେ ତ ମରିଯାଏ। ତାକୁ ମାରିବା ପାଇଁ ଆଲୋଚନାର ଭୟ ବଡ଼ ଘାତକ ହତିଆର ସିଦ୍ଧ ହୁଏ। ଏହି ଭୟରୁ ମୁକ୍ତି ପାଇବା ଆବଶ୍ୟକ ଅଟେ। କେତେକ ଲୋକଙ୍କ ଭ୍ରାନ୍ତ ଧାରଣା ଯେ ଧନ ସମ୍ପଦ ପ୍ରାପ୍ତି କୌଣସି ସୌଭାଗ୍ୟଶାଳୀ ବ୍ରେକ୍ ଦ୍ୱାରା ହୋଇଥାଏ, ମାତ୍ର ଏହା ସତ୍ୟ ନୁହେଁ। ଭାଗ୍ୟର ହାତ ହୁଏ ତ ଏଥିରେ ଥାଇପାରେ, ମାତ୍ର ପୁରା ଭାଗ୍ୟ ନୁହେଁ। ସେଥିରେ ଏହି ଚେଷ୍ଟା ବି ସାମିଲ ହୁଏ, ଅର୍ଥାତ୍ ଯାହାକୁ ଏହି ବ୍ରେକ୍କୁ ଖୋଜିବାରେ ସହାୟକ ସିଦ୍ଧ ହୁଏ, ଅର୍ଥାତ୍ ଯାହାକୁ ଏହି ବ୍ରେକ୍ର ଆଇଡିଆ ହୁଏ ସେ ହିଁ ତାହାକୁ ଖୋଜିପାରେ। କମ୍ ସେ କମ୍ ଏହି କ୍ଷେତ୍ରରେ ପ୍ରବେଶ କର ଯେଉଁଥିରେ ଆପଣ ବ୍ରେକ୍ ଚାହୁଁଛନ୍ତି। ଏହା ଠିକ୍ ଯେ ସଫଳତା ଭବନରେ ପ୍ରବିଷ୍ଟ ଆପଣଙ୍କୁ ସେତିକିବେଳେ ମିଳେ ଯେତେବେଳେ ଭାଗ୍ୟ ଦରୱାଜା ଖୋଲେ, ମାତ୍ର ଏହି ଦରୱାଜା ପର୍ଯ୍ୟନ୍ତ ପହଞ୍ଚି ତାକୁ ଖଟ୍ ଖଟ୍ କରିବା ଆପଣଙ୍କ କାମ, ଭାଗ୍ୟର ନୁହେଁ। ଏହାର କାରଣ ଆମେ ସଠିକ୍ ରୂପେ ଏହା ଜାଣେ ନାହିଁ ଯେ ଆମେ ଜୀବନରେ କ'ଣ ଖୋଜୁଛେ। ଆପଣ କୌଣସି 10 ଜଣଙ୍କୁ ବାଛନ୍ତୁ ଏବଂ ସେମାନଙ୍କୁ ପଚାରନ୍ତୁ ଯେ ପ୍ରକୃତରେ ଆପଣ ଜୀବନରେ କ'ଣ ଚାହାନ୍ତି। ପ୍ରଥମେ ତ ସେମାନେ ଆପଣଙ୍କୁ ଆଶ୍ଚର୍ଯ୍ୟରେ ଚାହିଁବେ। ଯେତେବେଳେ ଆପଣ ବହୁତ ଜୋର ଦେବେ ତେବେ ସେମାନଙ୍କ ମଧ୍ୟରୁ କେତେକ କହିବେ ସୁରକ୍ଷା, କେହି କହିବେ ଧନ, ବହୁତ କମ୍ ଖୁସି କଥା କହିବେ, କେତେକ ମାନ୍ୟତା ଚାହିଁବେ ତ କେତେକ ଆଧ୍ୟାତ୍ମିକ ଆନନ୍ଦ ପାଇବାର ଇଚ୍ଛା କହିବେ। ମାତ୍ର କେହି ବି ସ୍ପଷ୍ଟ ଶବ୍ଦରେ ନିଜର ବାସ୍ତବିକ ଇଚ୍ଛା କହିପାରିବେ ନାହିଁ, କାରଣ ସେମାନଙ୍କର ନିଜକୁ ଜଣା ନାହିଁ ଯେ ତାଙ୍କର ପ୍ରକୃତ ଇଚ୍ଛା କ'ଣ। କାରଣ ତାଙ୍କ ଜୀବନ ବିତାଇବାର ସ୍ୱଭାବ ଆଳସ୍ୟ। ଏଥିରେ ଲଗନ ବା ଅଧ୍ୟବସାୟର ଭାବ କେଉଁଠୁ ଆସିବ? ସେମାନଙ୍କ ପାଇଁ ନିମ୍ନ କଥା ପ୍ରତି ଧ୍ୟାନ ନେବା ଦରକାର। ଜୀବନର ଏକ ଉଦ୍ଦେଶ୍ୟ ସୃଷ୍ଟି କରନ୍ତୁ ଏବଂ ସ୍ଥିର କରନ୍ତୁ ଆପଣଙ୍କର କ'ଣ ଦରକାର। ପୁଣି ସେହି ଇଚ୍ଛାକୁ ଏକ ଅଦମ୍ୟ ଇଚ୍ଛାର ରୂପ ଦିଅନ୍ତୁ। ଯୋଜନା ବନାନ୍ତୁ ଏବଂ ଥରେ ଯେଉଁ ରାସ୍ତା ବାଛିନେଲେ ତାହାକୁ ଖଣ୍ଡିତ କରିବା ପାଇଁ କୌଣସି ପ୍ରକାର ଋଣାତ୍ମକ ବିଚାର, ଆଲୋଚନା ବା ହତୋତ୍ସାହିତ କରିବାବାଲା କଥା କେବେ ବି ଶୁଣନ୍ତୁ ନାହିଁ। ଏହା ବ୍ୟତୀତ ସେହି ଲୋକଙ୍କୁ ସାଥୀ କରନ୍ତୁ ଯେଉଁମାନେ ଏହାକୁ ବଢ଼ାଇବା ପାଇଁ ଆପଣଙ୍କୁ ଉତ୍ସାହିତ କରିବେ। ଏ ପ୍ରକ୍ରିୟା କେବଳ ଧନ ପ୍ରାପ୍ତି ନୁହେଁ, ଯେକୌଣସି ପ୍ରିୟ ବସ୍ତୁକୁ ପ୍ରାପ୍ତ କରିବା ନିମନ୍ତେ ଉପଯୁକ୍ତ ହୋଇପାରିବେ। ଉଦାହରଣାର୍ଥେ ଶ୍ରୀମତୀ ୱାଲିସ୍ ନିମ୍ଫସନ୍ ଏବଂ ଇଂଲଣ୍ଡର ରାଜା କିଙ୍ଗ ଏଡୱାର୍ଡଙ୍କର ମାମଲା ନିଅନ୍ତୁ। ଶ୍ରୀମତୀ ସମ୍ପସନ୍ ଦ୍ୱିତୀୟ ଥର ବିବାହ କଲେ, ମାତ୍ର ତାଙ୍କ ମନର ମଣିଷ ତାଙ୍କୁ ମିଳିଲା ନାହିଁ। ମାତ୍ର ମନରେ ଲଗନ ଥିଲା, ସେ ଖୋଜିବା ଜାରି ରଖିଲେ। ଅନ୍ତତଃ କିଙ୍ଗ ଏଡୱାର୍ଡଙ୍କୁ ପାଇ ଏହି ଖୋଜିବା ଶେଷ ହେଲା। ଦୁହିଁଙ୍କୁ ଜଣାପଡ଼ିଲା ସେମାନଙ୍କର ଇଚ୍ଛା ମୂର୍ତ୍ତିମାନ ହୋଇ ତାଙ୍କ ସାମନାକୁ ଆସିଗଲା। ଏହି ଘଟଣା ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବର ଘଟଣା। ସେ ସମୟରେ ଇଂଲଣ୍ଡର ସୁନାମ ସାରା ବିଶ୍ୱରେ ଛାଇ ହୋଇଥାଏ। ଇଂଲଣ୍ଡର ରାଜା ଥିଲେ କିଙ୍ଗ ଏଡୱାର୍ଡ। ଯେତେବେଳେ ସେ ସେହି ଆମେରିକାନ ତଲାକ ଦେଇଥିବା ମହିଳା ଶ୍ରୀମତୀ ସିମ୍ପସନ୍ଙ୍କ ସହିତ ବିବାହର ଇଚ୍ଛା ପ୍ରକାଶ କଲେ ତ ବ୍ରିଟେନର କାନୁନ ସାମନାକୁ ଆସିଲା। ବ୍ରିଟିଶ କାନୁନ ଅନୁସାର ସେଠାର ରାଜା କୌଣସି ତଲାକ ଦେଇଥିବା ମହିଳା ସହିତ ବିବାହ କରିପାରିବେ ନାହିଁ। ମାତ୍ର କିଙ୍ଗ ଏଡୱାର୍ଡ ବି ଜିଦିଆ ଥିଲେ। ତାଙ୍କୁ ତାଙ୍କର ଇଚ୍ଛା ସାକାର ହେବା ଲାଗୁଥାଏ। ଅତଃ ସେ କାନୁନର ରାୟ ମାନି ରାଜଗାଦି ଛାଡ଼ିବାକୁ ସିଦ୍ଧାନ୍ତ କଲେ। ମାତ୍ର ମିସେସ୍ ସିମ୍ପସନ୍ଙ୍କୁ ଛାଡ଼ିଲେ ନାହିଁ। ପ୍ରେମର ଉଜ୍ଜ୍ୱଳ ଉଦାହରଣ ଆଧୁନିକ ଯୁଗରେ ଦୁର୍ଲଭ ଅଟେ, ଯେଉଁଠି କ୍ଷମତା ପାଇଁ ଲୋକେ ଘନିଷ୍ଠରୁ ଘନିଷ୍ଠ ବ୍ୟକ୍ତିକୁ ବଳିଦାନ ଦେବା ପାଇଁ ଦ୍ୱିଧାବୋଧ କରୁନଥିଲେ। ଏହା ଏଥିପାଇଁ ହୋଇପାରିଲା ଯେ ଦୁହିଁଙ୍କ ହୃଦୟରେ ପ୍ରେମର ଅଗ୍ନି ପ୍ରଜ୍ୱଳିତ ଭାବରେ ଜଳୁଥିଲା।
ଯେହିଙ୍କୁ ଜଣାପଡ଼ୁଥିଲା ପ୍ରେମ ସାମ୍ନାରେ ରାଜଗାଦି, ବୈଭବ ବା କ୍ଷମତା ବା ପୁରା ଦୁନିଆର କିଛି ମୂଲ୍ୟ ନଥିଲା। ଦୁହେଁ ନିଜର ଅଦମ୍ୟ ଇଚ୍ଛାର ମୂର୍ତ୍ତିମାନ ସ୍ୱରୂପ ପ୍ରାପ୍ତ କରିନେଲେ। ଷ୍ଟୁଆର୍ଟ ଅଷ୍ଟିନ୍ ବିୟରଙ୍କ ଶବ୍ଦରେ ଆମେ ବି ଆମର ଭାବ ମିଳାଇ କହିପାରିବା ଯେ ସେହି ବ୍ୟକ୍ତି ସୌଭାଗ୍ୟଶାଳୀ ଅଟେ, ଯିଏ ସିଦ୍ଧି ପାରିଲେ ଯେ ଆମର ବିଚାର ହିଁ ଆମର ମଧୁରତମ ବିଚାର ହୋଇଥାଏ। ସେ ବ୍ୟକ୍ତି ଯିଏ କାଳିମାର ଗଭୀରତାରୁ ପ୍ରେମର ପ୍ରକାଶ ଦେଖିପାରେ ଏବଂ କହିପାରେ, ଯିଏ ମୋର ମଧୁରତମ ଭାବ କେବଳ ତୁମରି ପାଇଁ ପ୍ରିୟ। ଯଦି ଆପଣ ଅଧ୍ୟବସାୟ ବା ଲବଣର କରିସ୍ମା ବୁଝିବାକୁ ଚାହାନ୍ତି, ତ ପୈଗମ୍ବର ମହମ୍ମଦଙ୍କ ଜୀବନୀ ପଢ଼ନ୍ତୁ, ଯାହା ଥମାସ ସୁଗୁରୁ ଦ୍ୱାରା ଲେଖାଯାଇଛି ଏବଂ ଯାହାର ସାରାଂଶ ନିମ୍ନରେ ଦିଆଗଲା।